ଏବେ ଆସନ୍ତୁ ନଜର ପକାଇବା ବଜେଟରେ ଟଙ୍କାଟିଏ ଆସିବ କେଉଁଠାରୁ, କେଉଁ କେଉଁ ସୂତ୍ରରୁ ଆଦାୟ ହେବ ପଇସା। ପୁଞ୍ଜି ବାବଦରୁ ସରକାରଙ୍କ ପାଖକୁ ଆସିବ 17.13 ପଇସା, ନିଜସ୍ୱ ଅଣ ଟିକସ କ୍ଷେତ୍ରରୁ ଆଦାୟ ହେବ 11.77 ପଇସା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ବାବଦରେ ସରକାର ପାଇବେ 24.2 ପଇସା, ନିଜସ୍ୱ ଟିକସରୁ ଆଦାୟ ହେବ 25.57 ପଇସା, 21.33 ପଇସା ଆସିବ କେନ୍ଦ୍ରୀୟ ଅନୁଦାନ ବାବଦରେ। ଏସବୁକୁ ମିଶାଇ ଦେଲେ ହୋଇଯିବ 1 ଟଙ୍କା। ଏବେ ଆସନ୍ତୁ ଜାଣିବା ଆଦାୟ ହୋଇଥିବା ଟଙ୍କାଟିଏ ଖର୍ଚ୍ଚ ହେବ କେଉଁ ବାଟରେ। ମୋଟ 1 ଟଙ୍କାରୁ 2.13 ପଇସା ଖର୍ଚ୍ଚ ହେବ ବିପର୍ଯ୍ୟୟ ମୁକାବିଲା ପାଇଁ। ଯେଉଁଠାରୁ ସରକାର ଧାର ସୂତ୍ରରେ ପଇସା ଆଣିଥିଲେ ସେମାନଙ୍କୁ ପରିଶୋଧ କରିବେ, ସେ ବାବଦରେ ଖର୍ଚ୍ଚ ହେବ 4.76 ପଇସା। ସେହିପରି ପ୍ରଶାସନିକ ଖର୍ଚ୍ଚ ରହିଛି 43.77 ପଇସା, ଅବଶିଷ୍ଟ 49.33 ପଇସା ଖର୍ଚ୍ଚ ହେବ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ।